ଶୁଣନ୍ତୁ, ଏ ପିଲାର ଅଣ୍ଟା ଦରଜ ଦୂରେଇ ସେ ଛିଡ଼ା ହୁଅନ୍ତୁ, କହେ ପ୍ରଭୁ ଜଗନ୍ନାଥ ମୋ ଅଣ୍ଟା ଦରଜ ଭଲ କରିଛନ୍ତି। ପାଞ୍ଚ ଥର କହ, ହାତ ଟିକେ କହେ ପ୍ରଭୁ ଜଗନ୍ନାଥ ଭଲ ହେଇଗଲେ ତମ ଜଗନ୍ନାଥ। ଯଦି ଆଉ ବି କାହାର ପ୍ରୁଫ କରିବା ଅଛି ଆସନ୍ତୁ। ଏ ଲୋକମାନଙ୍କ ଆଖି ଖୋଲିବା ଦରକାର। ମୁଁ ଆପଣ ଦେଖନ୍ତୁ, ମୁଁ କାହାକୁ ଛୁଉଁଛି, ସିମ୍ପଲ ସେ କହୁଛନ୍ତି ଜଗନ୍ନାଥ ମୋତେ ଭଲ କରିଛ, ହେଉଛନ୍ତି ନା ନାହିଁ? ଆଉ ଯଦି କାହାର ପ୍ରୁଫ ଅଛି କରେ, ତୋର କ'ଣ ହେଉଛି ବା? କହ, ହଁ ଏବେ କ'ଣ ହେଉଛି ଦେଖନ୍ତୁ। ଆପଣ ରଖନ୍ତୁ ପିଲାକୁ ଲାଗି ଦେଖନ୍ତୁ, ଅଣ୍ଟା କେଉଁ ଯାଏ ଆଣ୍ଠୁ ଦରଜ ହେଉଛି। କହ ଏ ପ୍ରଭୁ ଜଗନ୍ନାଥ ମୋ ଆଣ୍ଠୁ ଦରଜ ଭଲ କରେ, ପାଞ୍ଚଟି ଥର କହ। ଦେଖିଲୁ ଆଣ୍ଠୁ ଆଣ୍ଠୁ ଦରଜ ଅଛି? କହ ହେ ପ୍ରଭୁ ଜଗନ୍ନାଥ ମୁଁ ଭଲ ହେଇଗଲି, ଜୟ ଜଗନ୍ନାଥ। ଶୁଣନ୍ତୁ ଆଜ୍ଞା, ଲୋକମାନେ ଏଇ ଜିନିଷର ଅନ୍ଧବିଶ୍ୱାସ କହୁଛନ୍ତି। ମୁଁ ଆପଣ ଜଗନ୍ନାଥ ଅଛନ୍ତି ନା ନାହାନ୍ତି ଆପଣମାନେ କୁହନ୍ତୁ। ଆପଣ ମତରେ ମୁଁ କାହାକୁ ଛୁଇଁନି, ମୁଁ ତିନି ଜଣଙ୍କୁ ପ୍ରୁଫ୍ କଲି, ସେମାନେ କହିଲେ ପ୍ରଭୁ ଜଗନ୍ନାଥ ମୋତେ ଭଲ କରିଦିଅ, ଆଉ ସମସ୍ତେ ଆରୋଗ୍ୟ ଲାଭ କରିଛନ୍ତି। ସିଂହ ଜୀବନ୍ତ ଠାକୁର ଏଠି ବସିଛନ୍ତି, ଯଦି ଆମେ ଦୃଢ଼ ବିଶ୍ୱାସ ଭକ୍ତିର ସହିତ ପ୍ରଭୁ ଜଗନ୍ନାଥ ଡାକିବା, ସେ ନିଶ୍ଚୟ ଆମ ରୋଗ ଦୁଃଖ କଷ୍ଟ ଦୂର କରିଦେବେ। ଆପଣମାନେ ଜାଣିଥିବେ ଦୀର୍ଘ 13 ବର୍ଷ ହେଲା ମୁଁ ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ସାରା ବିଶ୍ୱରେ ଦୈବୀ ଶକ୍ତିର ଚମତ୍କାର ଦେଖାଉଛି, ଯେଉଁଠି ଲୋକମାନଙ୍କୁ କିଛି କୌଣସି ଔଷଧ ନାହିଁ, କିଛି ନାହିଁ, ଖାଲି କହିଦେଲେ ଛୁଇଁଦେଲେ ରୋଗଗୁଡ଼ା ଭଲ ହୋଇଯାଉଛି। ବହୁତ ଥର ମୁଁ ଚର୍ଚ୍ଚାକୁ ଆସିଛି, କିଛି ଲୋକଙ୍କ ଅନ୍ଧବିଶ୍ୱାସ, ସେହି ଲୋକମାନଙ୍କୁ ମୁଁ କହୁଛି ମୋ ଉପରେ ଆସି ମେଡ଼ିକାଲ ସାଇନ୍ସ ରିସର୍ଚ୍ଚ କରୁ, ପରୀକ୍ଷା କରୁ, ଦେଖୁ ପ୍ରକୃତରେ ଅନ୍ଧବିଶ୍ୱାସ ନା ବିଶ୍ୱାସ ଅଛି। ଆପଣଙ୍କ ଆଗରେ 3ଟା ଜିନିଷ ଦେଖାଇଲି, ଆପଣମାନେ ନିଜେ ଦେଖିଲେ ଯେ ସବୁ ଲୋକ ଯିଏ ବି କହିଛି ଜଗନ୍ନାଥ ମୋତେ ଭଲ କରିଛି, ସାଙ୍ଗେ ସାଙ୍ଗେ ଭଲ ହୋଇଯାଇଛି। ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ସତା ଅଛି, ଖୁବ୍ ଶୀଘ୍ର ସାରା ବିଶ୍ୱରେ ଗୋଟିଏ ଧର୍ମ ସନାତନ ଧର୍ମ ଆଉ ଗୋଟିଏ ଠାକୁର ଜଗନ୍ନାଥ ହେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।